ବଦଳାଇଲା ପରିଚୟ। ମହାମାରୀରେ ବନ୍ଦ ହେଲା ବେଉସା। ବ୍ୟାଣ୍ଡ ପାର୍ଟି ମାଲିକ ଆଜି ବାଉଁଶ କାରିଗର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲିପିଣ୍ଡି ସାହିର କେ ପ୍ରକାଶ ରାଓ ବ୍ୟାଣ୍ଡ ପାର୍ଟି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ନିଜ ପରିବାର ଚଳାଇବା ସହ ଦଶ ଜଣ ଲୋକଙ୍କୁ ରୋଜଗାର ଦେଇଥିଲେ। ହେଲେ ଦୁଇ ବର୍ଷ ଧରି ଲକ୍ଡାଉନ୍ ଓ ସଟ୍ଡାଉନ୍ ପ୍ରକାଶ ରାଓଙ୍କ ବେଉସା ବଦଳାଇଛି। ଆଜି ପରିବାର ପୋଷିବା ପାଇଁ ଆଦରି ନେଇଛନ୍ତି ବାଉଁଶ କାର୍ଯ୍ୟକୁ। ବାଉଁଶରେ ବିଭିନ୍ନ ସାମଗ୍ରୀ ଯେମିତିକି କୁଲା ପାଛିଆ ତାଟ ଚିଡ଼ି ପ୍ରସ୍ତୁତ କରୁଛନ୍ତି। ସେଥିରେ ଯାହା ରୋଜଗାର ହେଉଛି ପରିବାର ଚଳୁଛି। ଆଜ୍ଞା, ଲକ୍ଡାଉନ୍ରେ ବେଶୀ ଦୁଃଖିତରେ ଚଳୁଛି। ଆଉ ବାହାଘର ବ୍ରତ ସବୁ ତ ବନ୍ଦ ହୋଇଗଲା। ଆମର ତ ବାଜା ଫାଜା ସବୁ ବନ୍ଦ ହୋଇଗଲା। ବନ୍ଦ ହେଲେ ଏ ବାଉଁଶ କାମ କରିକି ଚଳୁଛୁ ଆଜ୍ଞା। ଆଉ ଆମର ମୋ 10-12 ପିଲା ହେଲେ ଥିଲେ କାରିଗର ପିଲା, ଯାହା ସବୁ ଯାହା ତାମିଲନାଡ଼ୁ କିଏ କେରଳ କିଏ ଆନ୍ଧ୍ରା ସବୁ ଯାଇକି ଚଳୁଛନ୍ତି ଆଉ। ଆଉ ସରକାର ତରଫରୁ ଅନୁରୋଧ କ'ଣ ସାହାଯ୍ୟ କରିବେ ବୋଲି ଆଶା ଅଛି। ଦୁଇ ବର୍ଷ ହେଲା ତ ବନ୍ଦ ହୋଇଗଲା ବେନ୍ ପାର୍ଟି ଜିଜି ସବୁ। ଏ ବାଉଁଶ କାମ କରୁଛୁ, ଟତର ଜଳୁଆ ବେପାର କରୁଛୁ, ଏମିତି ଆଗ ବଞ୍ଚକର ବେଶୀ କଷ୍ଟ ଆଗା। ହଁ, ଏମିତି ଆଗ ବିକ୍ରି କରିକି ହାଟରେ ଆଣୁଛୁ, ଆଉ କଷ୍ଟ ହେଉଛି ଆଉ। ବାକି ସାକି ହେଲେ ଦୁନିଆ ହେଇଛୁ ପିଲାମାନଙ୍କୁ ପଠେଇକିରି। ଗତ ବର୍ଷ ଲକ୍ଡାଉନ୍ ସମୟରେ ଗାଡ଼ିଟିକୁ ବିକ୍ରି କରିଦେବା ପରେ ଘରେ ଯାହା କିଛି ବ୍ୟାଣ୍ଡ ସାମଗ୍ରୀ ରଖିଛନ୍ତି। କରୋନା ସିନା ପରିଚୟ ବଦଳାଇଛି, ହେଲେ ନିଜ ପୁରୁଣା ବୃତ୍ତିର କିଛି ସାମଗ୍ରୀକୁ ରଖି ଆଜି ବି ତାର ମଜା ଉଠାଉଛନ୍ତି। କେତେବେଳେ ପ୍ରକାଶ ନିଜେ ତୁରି ବଜାଉଛନ୍ତି ତ ଆଉ କେତେବେଳେ ସହଯୋଗୀଙ୍କୁ କହୁଛନ୍ତି। ଆଉ ପୁରୁଣା ବେଉସା ହଜିଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପ୍ରକାଶ। ଏଭଳି ପରିସ୍ଥିତିରେ ପ୍ରକାଶକୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ମହାମାରୀ ଅନେକ ରୋଜଗାର ହରାଇଥିବା ବେଳେ ଅନେକ ନିଜ କୁଳ ବେଉସା ଛାଡ଼ିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଖବର ଗୋଟିଏ, କିନ୍ତୁ ଦେଖିବାର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। ଆମେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର, ଭିନ୍ନ ମତର ମନଖୋଲା ଲଢେଇ ହିଁ ଗଣତନ୍ତ୍ରର ବଡ଼ ଶକ୍ତି। ଗଣତନ୍ତ୍ରରେ ସାଧାରଣ ଜନତା ହିଁ ସର୍ବଶକ୍ତିମାନ। ତର୍କ ବିତର୍କ, ମତ ବା ମତ ପାର୍ଥକ୍ୟ ଜନତାଙ୍କୁ ଦେଖାଏ ସଠିକ ନିର୍ଣ୍ଣୟର ବାଟ। ରାଜନୀତି, ମନୋରଞ୍ଜନ, କ୍ରୀଡ଼ା, ବ୍ୟବସାୟ କିମ୍ବା ବିକାଶ, ଓଡ଼ିଶାର ପୁରପଲ୍ଲୀରୁ ରାଜ୍ୟ, ଦେଶ ଏବଂ ସାରା ବିଶ୍ୱ ଆମେ ହେବ ବିତର୍କର ମହାମଞ୍ଚ। ପକ୍ଷ ବିପକ୍ଷ, ସମର୍ଥନ ଅଥବା ବିରୋଧ, ଆମେ ମତର ଲଢ଼େଇର ହେବୁ ମାଧ୍ୟମ। ଆମେ ପଢ଼ିବୁ ଦୁଇ ଧାଡି ମଝିର ଅବ୍ୟକ୍ତ କଥା। ଆମ ପ୍ରଶ୍ନ ହେବ ଶାଣିତ, କାରଣ ନିଷ୍ଠୁର ସତ୍ୟ ଏବଂ ନିଚ୍ଛକ ବାସ୍ତବ। ଜନତା ଜନାର୍ଦ୍ଦନଙ୍କର ଜାଣିବା ଜନ୍ମସିଦ୍ଧ ଅଧିକାର। ଆମେ ହେବୁ ସାଧାରଣ ଲୋକଙ୍କ ପ୍ରଶ୍ନର ପ୍ରତିନିଧି। ସପ୍ତାହର ସାତ ଦିନ ମତ ମନ୍ତବ୍ୟ ମତାନ୍ତରରେ